କୃଷକ କାହାଣୀ ଲେଖେ ଗୁଣ ଗୁଣି ଶୁଣ ମୋ ଭଉଣୀ ଭାଇ। ପ୍ରାଚୀନ କାଳରୁ ସଂସାର ମଧ୍ୟରେ କୃଷକ ଶସ୍ୟ ରୋପଇ। କେଉଁ ଋତୁ ଦେଖି କେଉଁ ଚାଷ କଲେ ଫଳଇ ଅଧିକ ଫଳ। ଖରାଟାକୁ ତୋରା ବିଧିକି ଆସରା ଦେହରୁ ବୁହାଏ ଝାଳ। ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରିଣ ଅନ୍ତକୁ କରି ପଇତା। ପାଦକୁ ପାଣ୍ଡୋଇ କରିଥାଏ ସେହି ମଥାକୁ କରଇ ଛତା। ଲଙ୍ଗଳ ଜୁଆଳି ବଳଦଙ୍କୁ ଯୋଚି କୃଷକ ଘରୁ ବାହାର। ଆସୁ ବା ବସନ୍ତ ଆସୁ ବାୟୁ ଶୀତ ଆସୁ ବା ମେଘ ମହ୍ଲାର। ଚମକୁ ଦଉଡ଼ି ଅସ୍ଥିକି କଡ଼ ଅସ୍ଥିକି କଉଡ଼ି ମାଂସକୁ କରଇ ମେଦ। ମେଦିନୀ ସହିତେ ଯୁଝିଥାଏ ସେହି ରୋପଇ ଶସ୍ୟ ସମ୍ପଦ। ନୁହେଁ ସେହି ବ୍ରହ୍ମା ନୁହେଁ ସେହି ବିଷ୍ଣୁ ନୁହେଁ ସେହି ମହେଶ୍ୱର। ରୁଧିରକୁ ବନ ସଂଯମିତ ମନ ରୋପଇ ସାରା ପୋଷଇ ସାରା ସଂସାର। ଜଗତ ଜନଙ୍କ ପଡ଼ିଦାତା କୃଷି ଅର୍ଜଇ ସର୍ବବ୍ୟଞ୍ଜନ। ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ କୃଷି ସ୍ୱୟଂ ଭଗବାନ। ନିତ୍ୟ ସେ ଖଟଇ ମନ ଉଲ୍ଲାସରେ ଋତୁର ସହି ସନ୍ତାପ। ଜୀବଜଗତକୁ ଜୀବଜଗତକୁ ନିରତେ ପାଳଇ ହୋଇ ସେହି ତାତ ମାତ।